କାହା ପାଖରେ ପ୍ରତିଭା ନାହିଁ କିନ୍ତୁ ସୁଯୋଗ ଅଛି ତ ଆଉ କାହା ପାଖରେ ପ୍ରତିଭା ଅଛି ସୁଯୋଗ ନାହିଁ। ତେବେ ଯେଉଁଠି ଏପରି ପ୍ରତିଭାବାନଙ୍କୁ ଏପରି ସୁଯୋଗ ମିଳିଯାଏ ସେଠି ସେ ନିଜ ଅଞ୍ଚଳ ପାଇଁ ଗୌରବ ଆଣିଦିଏ। ସେମିତି ଘଟିଛି ରାଜ୍ୟର ଉପାନ୍ତ ଜିଲ୍ଲା ମାଲକାନଗିରିର ବଣମଲ୍ଲିକଙ୍କ କ୍ଷେତ୍ରରେ। ମାଲକାନଗିରି ଜିଲ୍ଲା କେତେବେଳେ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟତା କେବେ ପରମ୍ପରା ପାଇଁ ଦେଶ ବିଦେଶରେ ସ୍ୱତନ୍ତ୍ର ପରିଚୟ ପାଇଛି ଆଉ କେତେବେଳେ ମାଓବାଦୀଙ୍କ ହିଂସା ପାଇଁ ମଧ୍ୟ ପରିଚିତ ହୋଇଥିଲା। ତେବେ ଏହି ଜିଲ୍ଲାରୁ ସୁଦୃଢ଼ ମୁମ୍ବାଇ ମହାନଗରରେ ପହଞ୍ଚିଛନ୍ତି 13 ଜଣ ଆଦିବାସୀ ପିଲା। ବାପା ମାଆଙ୍କୁ ହରାଇଥିବା ଏହି ପିଲାମାନେ ଟିଭି ପରଦାରେ ନିଜର ଦୁଃସାହସିକ କଳା ପରିବେଷଣ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଜିଲ୍ଲା ପାଇଁ ଆଣିଛନ୍ତି ଗୌରବ। ଆପଣ ଏ ଯେଉଁ ପିଲାମାନଙ୍କୁ ଦେଖୁଛନ୍ତି ଏମାନେ ହେଉଛନ୍ତି ଆମ ମାଲକାନଗିରି ଜିଲ୍ଲାର ବିଭିନ୍ନ ଉପାନ୍ତ ଅଞ୍ଚଳର ପିଲାମାନେ, ବଣ୍ଡା, କୋୟା, ଡିଡାଇ, କନ୍ଧ, ପରଜା, ଗାଦୁଆ ବିଭିନ୍ନ ସମ୍ପ୍ରଦାୟର ପିଲାମାନେ। ଏମାନେ ଦିନେ ବଣ ଜଙ୍ଗଲ ପାହାଡ଼ରେ ଘୁରି ବୁଲୁଥିଲେ, ଆଜି ସେମାନଙ୍କୁ ପାଖରେ ଆଣି ସେମାନଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ ଦେଇ ଜୁଡ଼ୋ ହୋଇଗଲା, କରାଟେ ହୋଇଗଲା, କୁମ୍ଫୁ ହୋଇଗଲା, ତା ସହିତ ୟୋଗା ହୋଇଗଲା, ଏସବୁ ଜିନିଷ ଟ୍ରେନିଂ ଦେଇ ତାଙ୍କର ବ୍ୟକ୍ତିତ୍ୱର ବିକାଶ କରିଛୁ ଆମେ। ଏଇ ପିଲାମାନେ ନିଜର ପରିଶ୍ରମ ବଳରେ, ନିଜର ଦୃଢ଼ ଇଚ୍ଛା ଶକ୍ତି ବଳରେ, ବିଭିନ୍ନ ସାହାଯ୍ୟ ସହଯୋଗ ସହାନୁଭୂତି ଦ୍ୱାରା ଆଜି ଏ ପିଲାମାନେ ଆମ ଭାରତର ସବୁଠାରୁ ଯାହାକୁ କୁହାଯାଏ ବଡ଼ ରିଆଲିଟି ଶୋ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ଯାଇ ନିଜର ପାରଦର୍ଶିତା ଦେଖାଇ ପାରିଛନ୍ତି। କେବଳ ପାରଦର୍ଶିତା ଦେଖାଇଛନ୍ତି ତା ନୁହଁ, ଏହାଦ୍ୱାରା ଉପସ୍ଥିତ ଥିବା ସମସ୍ତ ଦର୍ଶକ ଏବଂ ଜର୍ଜମାନଙ୍କର ମନକୁ ମଧ୍ୟ କିଣିଛନ୍ତି। ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ବୋଲିକି ଆମେ ରିଆଲିଟି ଶୋରେ ପାର୍ଟିସିପେଣ୍ଟ କରିକି ନେକ୍ସଟ ଷ୍ଟେପ୍ ପାଇଁ ସିଲେକ୍ସନ୍ ହେଇଛୁ ଆଉ ସେକେଣ୍ଡ ରାଉଣ୍ଡ ପାଇଁ ଆମେ ବର୍ତ୍ତମାନ ଆମର ପ୍ରାକ୍ଟିସ୍ ଚାଲିଛି ଆଉ ଆମେ ବହୁତ କଷ୍ଟରେ ଷ୍ଟ୍ରଗଲରେ ଯାଇଛୁ। ଚୟନକର୍ତ୍ତାଙ୍କଠାରୁ ଆରମ୍ଭ କରି ଦର୍ଶକମାନଙ୍କ ମନ ଜିଣିଛନ୍ତି ନିଜର ପ୍ରତିଭାରେ। ଏହି କଳାକାରମାନେ ସମସ୍ତେ ହେଉଛନ୍ତି ମାଲକାନଗିରି ଜିଲ୍ଲାର ଆଦିବାସୀ ଅଞ୍ଚଳର। ତେବେ ଅବିକଶିତ ଅଞ୍ଚଳରେ ବାପା ମାଆଙ୍କୁ ହରାଇ ପିଲାମାନେ ନାନା ସମସ୍ୟାରେ ଦିନ କାଟୁଥିବା ବେଳେ ଜିଲ୍ଲାର ସମାଜସେବୀ ତଥା ବିଭିନ୍ନ କଳାର ଅଧିକାରୀ ବିନାଶ ମିଶ୍ର ଏହି ପ୍ରତିଭାବାନମାନଙ୍କୁ ଖୋଜି ବାହାର କରିଥିଲେ। ନିଜସ୍ୱ ଉଦ୍ୟମରେ ଏହି ଶିଶୁମାନଙ୍କୁ ଆଣି ନିଜ ପାଖରେ ରଖିବା ସହ ପାଠପଢ଼ା, ଖାଇବା, ରହିବା ବ୍ୟବସ୍ଥା କରିଛନ୍ତି ବିନାଶ। ଏଥିସହ ଅଲ୍ ଓଡ଼ିଶା ମାର୍ଶାଲ ଆର୍ଟ ଏକାଡେମୀ ମାଧ୍ୟମରେ ଏହି ଶିଶୁମାନଙ୍କୁ ଜୁଡ଼ୋ ଓ ମାର୍ଶାଲ ଆର୍ଟ ଶିକ୍ଷା ଦେଉଛନ୍ତି। ବର୍ଷ ବର୍ଷ ଧରି ଏହି ପିଲାଙ୍କୁ ଆତ୍ମରକ୍ଷା ପାଇଁ କଳାର ତାଲିମ ସହ ଅନ୍ୟ କିଛି କୌଶଳ ଶିଖାଇବା ପରେ ଏବେ ଟିଭି ପରଦାରେ ନିଜ କଳା ପ୍ରଦର୍ଶନ କରିଛନ୍ତି ଏହି ଶିଶୁମାନେ। ଜାତୀୟ ସ୍ତରରେ ଆମର ପିଲାମାନେ ବର୍ତ୍ତମାନ ଇଣ୍ଡିଆ ସ୍କୋର ଟ୍ୟାଲେଣ୍ଟ ବୋଲି ଗୋଟେ ଜାତୀୟ ସ୍ତର ବଡ଼ ରିଆଲିଟି ଶୋରେ ପାର୍ଟିସିପେଟ୍ କରିଛନ୍ତି ଆଉ ବହୁତ ଖୁସି ଲାଗୁଛି ମଧ୍ୟ। ସେ ପାର୍ଟିସିପେଟ୍ କରି ମଧ୍ୟ ସେ ଜାଗାରେ ବହୁତ ଭଲ ପରଫର୍ମାନ୍ସ ଦେଲେ ଏବଂ ଜଜେସ୍ମାନଙ୍କର ମନ ଜିଣିଛନ୍ତି। ତାଙ୍କର ଫ୍ୟାମିଲିରେ କୌଣସି ବି ସୁବିଧା ସୁଯୋଗ ନାହିଁ, ସେଭଳି ପିଲାଙ୍କୁ ଆଣି ଏ ଜାଗାରେ ରଖି ଏତେ ଗୁଡ଼ିଏ ଷ୍ଟ୍ରଗଲ୍ ମଧ୍ୟରେ ମଧ୍ୟ ବଞ୍ଚିକି ପିଲାମାନଙ୍କୁ କିଭଳି ଭାବରେ ଆଗକୁ ନେବା ପାଇଁ ଗୋଟେ ଆମକୁ ଯିଏକି ବିନା ସାର ଆଣିକି ଆମକୁ ଏଠି ବହୁତ ଶିକ୍ଷା ଲାଭ ଦେଉଛନ୍ତି ଆଉ ବଡ଼ ବଡ଼ ଏମିତି ପ୍ରୋଗ୍ରାମ୍ ବି ଆମେ ଯାଇଛୁ ଯିଏକି ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ମୁମ୍ବାଇରେ ଯାଇକି ଆମେ ପ୍ରୋଗ୍ରାମ କରିକି ଆସିଛୁ ଆଉ ଫାଷ୍ଟ ଅଡ଼ିସନ୍ ବି ସରେଇଛୁ ସେଠି ପ୍ରୋଗ୍ରାମ ଦେଇକି ଆଉ ନେକ୍ସଟ ଅଡ଼ିସନ୍ ପାଇଁ ଆମେ ପ୍ରିପେୟାର ହେଇଛୁ ଆଉ ସେଠି ମଧ୍ୟ ଆମେ ଭଲ ପରଫର୍ମାନ୍ସ ଦେବୁ ବୋଲି ଆମେ ଆଶା ଅଛୁ। ଯେଉଁ ଷ୍ଟେଜ୍ ଆମେ ସ୍ୱପ୍ନରେ ଦେଖିବୁ ବୋଲି ଭାବିନଥିଲୁ ସେ ଷ୍ଟେଜ୍ରେ ଆମକୁ ସେ ଷ୍ଟେଜ୍ରେ ଆମେ ଚଢ଼ିକି ଟ୍ୟାଲେଣ୍ଟ ଦେଖାଇଛୁ, ବହୁତ ଖୁସି ଲାଗୁଛି। ଏହି ଅନାଥ ଶିଶୁମାନଙ୍କ କଳା ଆଗରୁ ଦେଖିସାରିଛନ୍ତି ଜିଲ୍ଲାବାସୀ ଓ ରାଜ୍ୟର ଦର୍ଶକ, ହେଲେ ଆର୍ଥିକ ଅନଟନ ଯୋଗୁଁ ରାଜ୍ୟ ବାହାରକୁ ପାଦ ବଢ଼ାଇ ପାରୁନଥିଲେ ଏମାନେ। ତେବେ ଏଭଳି ସ୍ଥିତିରେ ତାଙ୍କୁ ସରକାରୀ ଓ ସହୃଦୟବାନ ବ୍ୟକ୍ତିଙ୍କ ସହାୟତାର ଆବଶ୍ୟକତା ରହିଥିବା ବେଳେ ସହାୟତା ମିଳିଲେ ଏମାନେ ଦେଶ ଓ ଜିଲ୍ଲା ପାଇଁ ଗୌରବ ଆଣିପାରିବେ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାହୁଲ ଗୋଲରିଙ୍କ ସହ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।